ହେଲା ଏ ହେଲୋ ଭୁତୁଣୀ ଭଳିଆ ଦେଖାଯାଉଛୁ, ତୋର ସୁଟିଂ କରିବା ବି ଚାହୁନି, ଲାଗୁଛି ସେ ଯୋଉ ଗୋଟେ ଫିଲ୍ମ ନାହିଁ ନା, ମୁଁ ତମର ସୁଟିଂ କରିବିନି କାର ଯୋଉ ମୁଖା ଯୋଉ କଣ କହିଲି ତ। ଚାଲୁ ଆମେ ଏବେ କେକ୍ ଉପରେ ଆକାଖ ମତେ ଖଣ୍ଡେ ଦେବି ମୁଁ ଖାଇଦେବି। ଆରେ ନା ନା ରାତିରେ ପଳା ଗଲ ନା, ହୁଁ କୁନୁ ଖାଇଦେ। ହଁ ଦିଦିଙ୍କ ଘରେ ପହଞ୍ଚିଗଲୁ, ଆଜି ଆକ୍ଚୁଆଲି ମୋ ହାତୀର ବାର୍ଥଡେ, ସେଥିପାଇଁ ଆମେ ଆସିଛୁ ଦିଦିଙ୍କ ଘରକୁ। ଏଇଟା ଦିଦିଙ୍କ ଘର, ଚାଲିଲି ଟିକେ ନାଙ୍କୁ ଦହିବରା ଆଣିବା ପାଇଁ। ଦହିବରା ଖାଇବାକୁ ଯାଇଥିଲ ମିଳିଲାନି, ଲାଷ୍ଟ ଖଟା ଆଉ ସେଣ୍ଟର ଫେସ ଏଇ ଚୁଇକମ ଫୁଇକମ ଧରିବାକୁ ଆସିବା କଥା। ଯା ଗୋଟେ ଖାଇକି ମନ ବୁଝେଇ ଦବା କଥା, ବାହାରକୁ ଯାଇଥିଲି ତ ଟିକେ। ଏଇ ଶିର ଆଗ ହେଇଗଲା ଫାଷ୍ଟ, ଦେଖ ଦେଖିଲ କୁନି ଫାଷ୍ଟ ନୁ ଆଗ ରେ ଉଠ ପଡୁଛି ଖାଇବାରେ ଖାଇସାରିକି ଦେଖୁଛି କଣ କରୁଛି ସବୁ ହଉଛି। ଚାଲିଛି ଭୋଜି, କଣ ପାଇଁ ଆଜି ଆମ ହାତୀର ବାର୍ଥଡେ, ଚିକେନ ପ୍ରିପାରେସନ ଚାରି କେଜି ଚିକେନ ହଉଛି ଆମ ହାତୀର। ହାପିକି ଲଗେଇବି ଏତେ ସାରା ଚିକେନ ଫୋନ କରିଥିଲି ଯେ ଚିକେନ କଷା ହଉଛି ଅଧା ହେଇଗଲାଣି, ଆଉ ବ୍ରାହ୍ମଣ ହଉଛି ଆମେ ଚାଲିଲୁ କୁର୍ମର ଟିକେ ଗୁପଚୁପ ଖାଇ ଦେଇକି ପଳେଇ ଆସୁ, ବାହାରକୁ ଆସୁଥିବ ଯଦି ଗୁପଚୁପ ଟିକେ ନ ଖାଇବା ଭଲ ହିଁ ଲାଗିବନି। ଚାଲି ଟିକେ ଗୁପଚୁପ, ଟିକେ ସପିଂ ବି ଅଛି, କେକ୍ର କିଛି ସାମାନ ଘରେ ବୁଲି ଆସିଛି, ମାମା ପାଇଁ କେକ୍ ଯେଉଁ ବନେଇଥିଲୁ ତାର କିଛି ସାମାନ ଘରେ ବୁଲି ଆସିଛି, ତ ସେଥିପାଇଁ
Bye, good day, bye. Se botó la dress, se cae de ahí.